ଆଚ୍ଛା ଆମେ ଷଷ୍ଠ ଶ୍ରେଣୀ ଭୂଗୋଳ ଭାରତର ଜଳବାୟୁ ଏହି ସମ୍ପର୍କରେ ପର୍ଯ୍ୟାଲୋଚନା କରୁଥିଲେ। ଗ୍ରୀଷ୍ମ ଋତୁ ସମ୍ପର୍କରେ ମୁଁ ଆଲୋଚନା କରିସାରିଥିଲି। ଆଜିର କାଳାଂଶରେ ମୁଁ ବର୍ଷା ଋତୁ ସମ୍ପର୍କରେ ଆଲୋଚନା କରିବି। ଏ ଋତୁରେ ଆମ ଦେଶରେ ମୌସୁମୀ ବାୟୁ ପ୍ରବାହ ହୋଇଥାଏ। ଏହି ବାୟୁ ବଙ୍ଗୋପସାଗର ଓ ଆରବ ସାଗର ଉପର ଦେଇ ଆମ ଦେଶ ଭିତରକୁ ପ୍ରବେଶ କରିଥାଏ। ସମୁଦ୍ର ପୃଷ୍ଠରୁ ଉତ୍ପତ୍ତି ଲାଭ କରିଥିବାରୁ ଏ ବାୟୁରେ ଅଧିକ ପରିମାଣରେ ଜଳୀୟ ବାଷ୍ପ ମଧ୍ୟ ଥାଏ। ଏହି ବାୟୁ କୌଣସି ଉଚ୍ଚ ପାହାଡ଼ ପର୍ବତରେ ଯଦି ବାଧା ପାଏ ତାହେଲେ ସେ ଊର୍ଦ୍ଧ୍ୱଗାମୀ ହୁଏ। ଏହା ପୁଣି କ୍ରମେ ବାୟୁମଣ୍ଡଳର ଉଚ୍ଚ ସ୍ତରରେ ଶୀତଳ ଆଉ ଘନୀଭୂତ ହୋଇ ବୃଷ୍ଟିପାତ କରାଏ। ତେବେ ମୌସୁମୀ ବୃଷ୍ଟିପାତ ଏଟା ଅନିଶ୍ଚିତ, କେତେବେଳେ ହେବ ତାର ଠିକଣା ନଥାଏ। ଅସମାନ ମଧ୍ୟ, ସବୁ ସ୍ଥାନରେ ସମାନ ପରିମାଣର ବୃଷ୍ଟିପାତ ହୁଏ ନାହିଁ। ବୃଷ୍ଟିପାତର ପରିମାଣ ସ୍ଥାନ ବିଶେଷରେ କମ୍ ବେଶୀ ହୋଇଥାଏ। ଭାରତର ଉତ୍ତର ପୂର୍ବ ରାଜ୍ୟମାନଙ୍କରେ ଅଧିକ ବୃଷ୍ଟିପାତ ହୋଇଥାଏ। ତେବେ ଉଚ୍ଚ ରାଜସ୍ଥାନର ପଶ୍ଚିମ ଅଞ୍ଚଳରେ ଅତି କମ୍ ବୃଷ୍ଟିପାତ କାରଣରୁ ସେଠି ଥର୍ ମରୁଭୂମି ସୃଷ୍ଟି ହୋଇଛି। ତେବେ ଭାରତରେ କୃଷି ଋତୁ ମୌସୁମୀ ବାୟୁ ପ୍ରବାହ ସହ ସମ୍ପର୍କିତ ଥାଏ। ଏ ମୌସୁମୀ ବାୟୁ ପ୍ରବାହ ବିଳମ୍ବ ବା ଦୁର୍ବଳ ଯଦି ହେଲା, ଅନାବୃଷ୍ଟି ଦେଖାଯାଏ, ଫସଲ ହୁଏ ନାହିଁ, ଫଳରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୁଏ। ବେଳେବେଳେ ବୃଷ୍ଟିପାତ ଲାଗି ରହିବା ଯୋଗୁଁ ବନ୍ୟା ମଧ୍ୟ ହୋଇଥାଏ। ତେବେ ଏହି ମୌସୁମୀ ବୃଷ୍ଟିପାତ ଉପରେ ଭାରତର କୃଷି ଆଉ ଅର୍ଥନୀତି ବିଶେଷ ଭାବରେ ନିର୍ଭରଶୀଳ ଥାଏ। ତାପରେ ଆସିଲା ଶରତ ଋତୁ। ଅକ୍ଟୋବର ଓ ନଭେମ୍ବର ମାସରେ ମୌସୁମୀ ବାୟୁ ସ୍ଥଳଭାଗରୁ ବଙ୍ଗୋପସାଗର ଉପରକୁ ଫେରିଆସିଥାଏ। ତେଣୁ ଏହି ସମୟକୁ ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ଋତୁ ମଧ୍ୟ କୁହାଯାଏ। ଏ ଋତୁରେ ଦିନବେଳା ତାପମାତ୍ରା ଅଧିକ ରହେ, ରାତିବେଳା ତାପମାତ୍ରା ହ୍ରାସ ପାଇଯାଏ। ପ୍ରତ୍ୟାବର୍ତ୍ତନଶୀଳ ମୌସୁମୀ ବାୟୁ ତାମିଲନାଡୁ ଆନ୍ଧ୍ର ଉପକୂଳରେ ବୃଷ୍ଟିପାତ କରାଇଥାଏ। ଏହି ସମୟରେ ବଙ୍ଗୋପସାଗର ଉପରେ କ୍ରାନ୍ତୀୟ ବାତାବର୍ତ୍ତମାନ ସବୁ ସୃଷ୍ଟି ହୁଏ। ଏହା ଯୋଗୁଁ ପ୍ରବଳ ବେଗରେ ପବନ ବହିବା ସହିତ ପ୍ରଚୁର ବୃଷ୍ଟିପାତ ହୋଇଥାଏ। ଫଳତଃ ପୂର୍ବ ଉପକୂଳସ୍ଥ ଘନ ଜନବସତିପୂର୍ଣ୍ଣ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୁଏ। 1999 ଅକ୍ଟୋବର 29 ତାରିଖରେ ଏହିପରି ଏକ ମହାବାତ୍ୟା ଯୋଗୁଁ ଆମ ରାଜ୍ୟରେ 10,000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ ମଧ୍ୟ କରିଥିଲେ। ତେବେ ଆମେ ଏତିକିରେ ଆଜିର କାଳାଂଶକୁ ରଖିବା। ବର୍ଷା ଋତୁ ଆଉ ଶରତ ଋତୁ ସମ୍ପର୍କରେ ମୁଁ କହିଲି। ଆଜିର କାଳାଂଶ ଶେଷରେ ମୁଁ ଗୋଟିଏ ପ୍ରଶ୍ନ ଦେଉଛି। ହୋମୱାର୍କ: ମୌସୁମୀ ବାୟୁ ଦୁର୍ବଳ ହେଲେ କିମ୍ବା ପହଞ୍ଚିବାରେ ଯଦି ବିଳମ୍ବ ହୁଏ ତେବେ ଆମର କ'ଣ ସବୁ କ୍ଷତି ହେବ? ଏହି ପ୍ରଶ୍ନର ଉତ୍ତର ମୋତେ କରି ପଠାଇବ।